ନମସ୍କାର ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 27 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ଖୁବଶୀଘ୍ର ଆସିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ଏନେଇ ଓଡ଼ିଶା ସରକାର ଆଗୁଆ ସୂଚନା ଦେଇସାରିଛନ୍ତି। ଯଦି ଆପଣ ଜଣେ ଆବେଦନକାରୀ, ତେବେ ଟଙ୍କା ପାଇବା ପୂର୍ବରୁ ନିଜର ଇ କେୱାଇସି ଏବଂ ବ୍ୟାଙ୍କ ସ୍ଥିତି ଯାଞ୍ଚ କରିନେବା ଜରୁରୀ। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ସଶକ୍ତିକରଣ ପାଇଁ ସରକାର 5 ବର୍ଷ ମଧ୍ୟରେ 50,000 ଟଙ୍କା ପ୍ରଦାନ କରିବାର ଲକ୍ଷ୍ୟ ରଖୁଛନ୍ତି। ଏହି କ୍ରମରେ ଚତୁର୍ଥ କିସ୍ତିର ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଯିବ। ଏହି ଯୋଜନାରେ ସରକାର ପ୍ରତିବର୍ଷ 10,000 ଟଙ୍କା ଦୁଇଟି କିସ୍ତିରେ 5,000 5,000 ଯୋଗ୍ୟ ମହିଳାମାନଙ୍କୁ ପ୍ରଦାନ କରୁଛନ୍ତି। ସାଧାରଣତଃ ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ଏବଂ ରକ୍ଷାବନ୍ଧନ ଅବସରରେ ଏହି ଅର୍ଥ ପ୍ରଦାନ କରାଯାଏ। ତେଣୁ ଆଗାମୀ ମାର୍ଚ୍ଚ 8 ତାରିଖରେ ଏହି ଚତୁର୍ଥ କିସ୍ତି ମିଳିବ। ଯୋଗ୍ୟତା ମାନଦଣ୍ଡ: କାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ସହ ଏନ୍ଏଫ୍ଏସ୍ଏ, ସେଫ୍ଏସ୍ଏସ୍ ଅନ୍ତର୍ଭୁକ୍ତ ହୋଇଥିବା ଆବଶ୍ୟକ। ଯଦି ଆପଣ ଜଣେ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାରୁ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ଉତ୍ତମ ବିକଳ୍ପ। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ପ୍ରତିବର୍ଷ ଆର୍ଥିକ ସହାୟତା ପାଆନ୍ତି, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି କାରଣରୁ ଲୋକମାନେ ଏଥିପାଇଁ ନିରନ୍ତର ଆବେଦନ କରୁଛନ୍ତି। ବର୍ତ୍ତମାନ ଚାଷୀମାନେ ଏହି ଯୋଜନାର 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ଆପଣ ସେହି ଲୋକମାନଙ୍କ ମଧ୍ୟରୁ ଜଣେ, ତେବେ ପ୍ରଥମେ ଆପଣଙ୍କର ନାମ ଯାଞ୍ଚ କରିବାକୁ ନିଶ୍ଚିତ କରନ୍ତୁ, କାରଣ ଅନେକ ଥର ଆବେଦନ କରିବା ପରେ ମଧ୍ୟ ଚାଷୀମାନେ ଜାଣିନଥାନ୍ତି ଯେ ସେମାନଙ୍କର ନାମ ହିତାଧିକାରୀ ତାଲିକାରେ ଅଛି କି ନାହିଁ। ଏବେ ଯେହେତୁ 22ତମ କିସ୍ତି ଆସିବାକୁ ଯାଉଛି, ତେଣୁ କୌଣସି ତ୍ରୁଟି ସଂଶୋଧନ କରିବା ପାଇଁ ତୁରନ୍ତ ଆପଣଙ୍କର ସ୍ଥିତି ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ତେଲଙ୍ଗାନା ରାଜ୍ୟଗୁଡ଼ିକରେ ବର୍ଷା ହେଉଛି। ଭାରତ ମହାସାଗରରେ ହୋରାସିଓ ନାମକ ଏକ ବଡ଼ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି, ଏହା ଏପର୍ଯ୍ୟନ୍ତ ବର୍ଷର ସବୁଠାରୁ ବିପଦପୂର୍ଣ୍ଣ ଘୂର୍ଣ୍ଣିଝଡ଼। ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତେବେ ପାଣିପାଗ ବିଭାଗ କହିଛି, ଏହା ଭାରତ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ ଏହି ବାତ୍ୟାଟି ରହିଛି। ହାଇଦ୍ରାବାଦ ପାଣିପାଗ କେନ୍ଦ୍ର କହିଛି, ଆଜି ମଧ୍ୟ ବର୍ଷା ଜାରି ରହିବ। ସେମାନେ ସାଙ୍ଗାରେଙ୍ଗି, ରଙ୍ଗରେଟିଂ, ମେଡକ ଏବଂ କାମାରେତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ଏବଂ ବିଜୁଳି ସହିତ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗତ 2 ଦିନ ଧରି ହାଇଦ୍ରାବାଦର ପାଗ ବହୁତ ଥଣ୍ଡା ରହିଛି। ଆକାଶ ମେଘୁଆ ରହିଛି। ପାଣିପାଗ ବିଭାଗ କହିଛି ଯେ ଆଜି ମଧ୍ୟ ସମାନ ପାଗ ଜାରି ରହିବ। ସେମାନେ ଏହା ମଧ୍ୟ ସତର୍କ କରାଇଛନ୍ତି ଯେ କିଛି ଅଞ୍ଚଳରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ହାଲୁକା ବର୍ଷା ହୋଇପାରେ। ବିଶେଷ କରି କୁଥୁବୁଲ୍ଲାପୁର, କୁକଟପାଲି, ସେରିଲିଙ୍ଗାମପାଲି, କ୍ୟାଣ୍ଟନମେଣ୍ଟ ଏବଂ ଅଲୱାଲ ଭଳି ସ୍ଥାନରେ କିଛି ହାଲୁକା ଧରଣର ବର୍ଷା ହୋଇପାରେ। କୁହାଯାଉଛି, ଏହି ବାତ୍ୟାକୁ 2026ର ଭୀଷଣ ବାତ୍ୟା କୁହାଯାଉଛି। 1999ରେ ଓଡ଼ିଶାରେ ହୋଇଥିବା ବାତ୍ୟା ପରି ଏହି ବାତ୍ୟା ହେବ। ତେବେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପକାଇବ ନାହିଁ, ଯାହା ଏକ ଆଶ୍ୱସ୍ତିକର ଖବର। ପ୍ରକାଶ ପାଇଲା ରାଜ୍ୟସଭା ନିର୍ବାଚନ ପାଇଁ ବିଧୁବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 16 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାର ଚାରି ଆସନ ପାଇଁ ଭୋଟ ହେବ। ଏଥିପାଇଁ ମାର୍ଚ୍ଚ 5 ତାରିଖ ଯାଏ ନାମାଙ୍କନ ଦାଖଲ ରହିଛି। 6 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ସେହିପରି ମାର୍ଚ୍ଚ 16 ତାରିଖ ସକାଳ 9ରୁ ଅପରାହ୍ନ 4 ଯାଏଁ ଭୋଟ ଗ୍ରହଣ ହେବ। ଅପରାହ୍ନରେ ଭୋଟ ଗଣତି ହେବ। ହୋଲି ପୂର୍ବରୁ ମହାରାଷ୍ଟ୍ର ସରକାର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ରାଜ୍ୟ ସରକାର ସେମାନଙ୍କର ମହଙ୍ଗା ଭତ୍ତା ଡିଏ 3 ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟ ସରକାରୀ କର୍ମଚାରୀମାନେ 58 ମହଙ୍ଗା ଭତ୍ତା ଡିଏ ପାଇବେ। ଏହି ନିଷ୍ପତ୍ତି ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ।